ଗତ ଅଧ୍ୟାୟରେ ଆମେ ମହାପ୍ରଭୁଙ୍କର 56 ପ୍ରକାରର ଭୋଗ ଓ ଗୋପାଳ ବଲ୍ଲଭ ଭୋଗ ସାମଗ୍ରୀର ନାମ ବିଷୟରେ ଅଧିକ କିଛି ଆଲୋଚନା କରିଥିଲେ। ଏହି ଅଧ୍ୟାୟରେ ଆମେ ମହାପ୍ରଭୁଙ୍କର ସକାଳ ଧୂପ ଓ ମଧ୍ୟାହ୍ନ ଧୂପର ଭୋଗ ସାମଗ୍ରୀ ବିଷୟରେ ଆସନ୍ତୁ ଜାଣିବା ଏହି ବିଷୟରେ। ସକାଳ ଧୂପ। ଗୋପାଳ ବଲ୍ଲଭ ଭୋଗ ପରେ ବେଶ ପରିବର୍ତ୍ତନ ହେଲା ପରେ ଏହି ସକାଳ ଧୂପ ଅନୁଷ୍ଠିତ ହୋଇଥାଏ। ଏହି ସକାଳ ଧୂପରେ ନିମ୍ନ ପ୍ରକାରର ଭୋଗ ପଦାର୍ଥ ଲାଗି ହୋଇଥାଏ, ଯଥା ପିଠାପୁଳି 4 ସରା, ହଂସକେଳି 2 ସରା, ବଡ଼କାନ୍ତି 5 ସରା, ସାନକାନ୍ତି 3 ସରା, ଏଣ୍ଡୁରି 6 ଗୋଟା, ମାଠପୁଳି 6 ଗୋଟା, କାତୁଆ ଝିଲ୍ଲି 4 ଗୋଟା, ଦେଶୀ ଆଳୁ କଦଳୀ ଭଜା 1 ସରା, ଅଦା ପାଚେଡ଼ି 4 ସରା, ବୁନ୍ଦିଆ 1 ସରା, ଥାଳି ଖେଚୁଡ଼ି 6 କୁଡ଼ୁଆ ବଡ଼ ଠାକୁରଙ୍କର, ଥାଳି ଖେଚୁଡ଼ି 2 କୁଡ଼ୁଆ ସୁଭଦ୍ରାଙ୍କର, ଥାଳି ଖେଚୁଡ଼ି 2 କୁଡ଼ୁଆ ସୁଦର୍ଶନଙ୍କର, ଥାଳି ଖେଚୁଡ଼ି 4 କୁଡ଼ୁଆ ଜଗନ୍ନାଥଙ୍କର, ତାଟ ଖେଚୁଡ଼ି 6 କୁଡ଼ୁଆ, ମେଣ୍ଢା ମୁଣ୍ଡିଆ ଖେଚୁଡ଼ି 1 କୁଡ଼ୁଆ, ବଡ଼ କାନିକା 3 କୁଡ଼ୁଆ, ସାନ କାନିକା 2 କୁଡ଼ୁଆ, ଓଳି ଖେଚୁଡ଼ି 9 କୁଡ଼ୁଆ, ନୁଖୁରା ଖେଚୁଡ଼ି 4 କୁଡ଼ୁଆ, ବଡ଼ ଓଳି ଅନ୍ନ ବା ବଡ଼ ଓଳି ଖେଚୁଡ଼ି 3 ଓଳି, ସାନ ଓଳି ଖେଚୁଡ଼ି 3 ଓଳି, ଦଣ୍ଡ ମାଠପୁଳି 9 ଓଳି। ଏହା ପୂଜା ପଣ୍ଡାଙ୍କର। ଏବେ ଜାଣିବା ମଧ୍ୟାହ୍ନ ଧୂପ ବିଷୟରେ। ଏହି ଧୂପରେ ମହାପ୍ରଭୁଙ୍କୁ 47 ପ୍ରକାର ଭୋଗ ମଣ ହୋଇଥାଏ, ଯଥା ବଡ଼ ପିଠା ପୁଳି 4 ସରା, ଛେନା ପିଠା 2 ସରା, ତ୍ରିପୁରୀ 5 ମୂର୍ତ୍ତି, ବଡ଼ ଆରିସା 8 ମୂର୍ତ୍ତି, ସାନ ଆରିସା 21 ମୂର୍ତ୍ତି, ମାଠପୁଳି 17 ମୂର୍ତ୍ତି, ବଡ଼ ବଡ଼ା 9 ମୂର୍ତ୍ତି, ସାନ ବଡ଼ା 9 ମୂର୍ତ୍ତି, ବଡ଼ କାକରା 1 ସରା, ସାନ କାକରା 12 ମୂର୍ତ୍ତି, ଝଡ଼େଇ ନଦା ଗୁଳା 12 ମୂର୍ତ୍ତି, ଝଡ଼େଇ ନଦା 2 ଓଳି, ତାଟ ମନୋହର 8 ମୂର୍ତ୍ତି, ସୁଆର ମନୋହର 30 ମୂର୍ତ୍ତି, ଥାଳି ଧଉଳା 9 ମୂର୍ତ୍ତି, ବଡ଼ ଖଇର ଚୂଳ 4 ମୂର୍ତ୍ତି, ସାନ ଖଇର ଚୂଳ 4 ମୂର୍ତ୍ତି, ବଡ଼ ପୁଷ୍ପାଳକ ଆରିସା 10 ମୂର୍ତ୍ତି, ମରିଚ ଲଡ଼ୁ 50 ମୂର୍ତ୍ତି, ବଡ଼ ପିଠା 4 ସରା, ମହାକାର ପିଠା 7 ସରା 14 ପଟ, ଗୋଟିକିଆ ପଟ ମିଠା 3 ପଟ, ଫେଣି 1 ସରା, ଟାକୁଆ 4 ସରା, ଗଜା 1 ଓଳି, ପାଗ ଆରିସା 9 ମୂର୍ତ୍ତି, ବଡ଼ ପାଗ ଆରିସା 6 ମୂର୍ତ୍ତି, ଝଡ଼େଇ ନଦା ତାଡ଼ 1 ମୂର୍ତ୍ତି, ବିରି ବଡ଼ି 4 ଓଳି। ବଡ଼ ଠାକୁରଙ୍କ ଥାଳି ଅନ୍ନ 9 କୁଡ଼ୁଆ, ସୁଭଦ୍ରାଙ୍କ ଥାଳି ଅନ୍ନ 3 କୁଡ଼ୁଆ, ସୁଦର୍ଶନଙ୍କ ଥାଳି ଅନ୍ନ 4 କୁଡ଼ୁଆ ଓ ଜଗନ୍ନାଥଙ୍କ ଥାଳି ଅନ୍ନ 4 କୁଡ଼ୁଆ। ଭୋଗ ଓରିଆ 5 କୁଡ଼ୁଆ, ବଡ଼ ଓଳି ଓରିଆ 4 ଓଳି, ସାନ ଓଳି ଓରିଆ 4 ଓଳି, ପିତ ଅନ୍ନ 4 ଓଳି, ମୁଗ ଡାଲି 6 ଓଳି, ବଡ଼ ଓଳି ମରିଚ ପାଣି 4 ଓଳି, ସାନ ଓଳି ମରିଚ ପାଣି 5 ଓଳି, କଡ଼ମ୍ବା ହାଣ୍ଡି 3 ଗୋଟା, ସାନ କଡ଼ମ୍ବା 3 ଓଳି, ପଣା 5 ଓଳି, ବଡ଼ ବଡ଼ି କ୍ଷୀରି 1 ଓଳି, ସାନ ବଡ଼ କ୍ଷୀରି 1 ଓଳି, ସୁବାସ ପଖାଳ 1 ଓଳି, ସାକର 2 ଓଳି। ପର ଅଧ୍ୟାୟରେ ସନ୍ଧ୍ୟା ଧୂପ ଓ ବଡ଼ସିଂହାର ଧୂପ ବିଷୟରେ ଜାଣିବା। ଜୟ ଜଗନ୍ନାଥ।